ଗୋଟିଏ ଛୋଟ ଗାଁରେ ରାଜୁ ନାମର ଜଣେ ଛୁଆ ରହୁଥିଲା। ସେ ବହୁତ ଗରିବ ଥିଲା, କିନ୍ତୁ ତାର ମନ ଥିଲା ସୁନା ପରି ପବିତ୍ର। ପ୍ରତିଦିନ ସେ ସକାଳେ ଉଠି ଗାଁର ମନ୍ଦିର ସାମ୍ନାକୁ ସଫା କରୁଥିଲା ଏବଂ ଗଛଗୁଡ଼ିକୁ ପାଣି ଦେଉଥିଲା। ଗାଁର ଲୋକମାନେ ତାକୁ ଭଲ ପାଉଥିଲେ, କିନ୍ତୁ କେହି କେହି ତାକୁ ହସୁଥିଲେ। ସେମାନେ କହୁଥିଲେ, "ଏତେ କଷ୍ଟ କରି କ'ଣ ମିଳିବ?" ରାଜୁ ହସି କହୁଥିଲା, "ଭଲ କାମ କଲେ ଭଗବାନ ନିଶ୍ଚୟ ଖୁସି ହେବେ।" ଦିନେ ଗାଁରେ ଭୟଙ୍କର ଝଡ଼ ଆସିଲା। ବହୁତ ଗଛ ଭାଙ୍ଗିଗଲା ଏବଂ ମନ୍ଦିର ଆଗର ଏକ ବଡ଼ ଗଛ ରାସ୍ତା ଅଟକାଇଦେଲା। ସମସ୍ତେ ଭୟଭୀତ ହୋଇଗଲେ। ସେତେବେଳେ ରାଜୁ ଆଗକୁ ଆସିଲା। ସେ ଗାଁର ଯୁବକମାନଙ୍କୁ ଡାକି ସମସ୍ତଙ୍କ ସହଯୋଗରେ ରାସ୍ତା ସଫା କରିଦେଲା। ଗାଁର ବୁଢ଼ା ମୁଖିଆ କହିଲେ, "ଆଜି ଆମେ ବୁଝିଲୁ ଯେ ଛୋଟ ଭଲ କାମ ଦିନେ ବଡ଼ ଉପକାର ହୋଇଯାଏ।" ସେହି ଦିନଠାରୁ ଗାଁର ସମସ୍ତେ ରାଜୁଙ୍କୁ ସମ୍ମାନ କରିବାକୁ ଲାଗିଲେ। ରାଜୁ ମଧ୍ୟ ଆଗର ପରି ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଶିକ୍ଷା: ଭଲ କାମ।